સંતા 26 તારીખ દિન ઝારબંદ બ્લોક રે ભારતીય જનતા પાર્ટી ર રાષ્ટ્રીય ઉપસભાપતિ શ્રી વૈજંત પંડા એવં રાષ્ટ્રીય મુખ્ય પાત્ર શ્રી સંવિદ પાત્ર ઝારબંદ બ્લોક રે निर्वाचन प्रचार કરીબે બિલાસપુર રે ગોટે સાધારણ સભા કુ સંબોધિત કરીબે એવં પરવર્તી સમય રે કુમેર એવં જગદલપુર તીનોટી સાધારણ સભા કુ સંબોધિત કરીબે 26 તારીખ દિન বৈজয়ন্ত পণ্ডা আপোনালোকৰ সম্বিত পাত্ৰ দুইজনে যাক ৰে সেইভাৱ ভাৱে সতাইছ তাৰিখ দিন এঠিকাৰ পদ্মপুৰৰ যি মুখ্য ইছ্যু ৰেল বিভাগক নি যি মিছ এঠি বিজু জনতা দল লোক আগতে ৰখিছিল তাৰ স্পষ্টতা আনিব ভাৰতবৰ্ষৰ ৰেলমন্ত্ৰী অশ্বিনী বৈষ্ণৱ এ ଚାଷମାନଙ୍କର କୃଷକମାନଙ୍କର ସମସ୍ୟା ପାଇଁ ଯେଉଁ କୁମ୍ଭୀର କାନ୍ଦଣା ଏଠି କାନ୍ଦୁଥିଲା ଦୀର୍ଘ ଦିନ ଧରିକିରି ଲୋକଙ୍କର ଯେଉଁ ଇନ୍ସୁରାନ୍ସ ପଇସା ତାକୁ ଅଟକେଇକି ରଖିଥିଲା ତାକୁ କିଭଳି ଭାବରେ ରିଲିଜ୍ କରାଗଲା ଏ ସମସ୍ତ କଥାକୁ ରଖିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଉଭୟ ମନ୍ତ୍ରୀ ଆସନ୍ତା ସତେଇଶ ତାରିଖ ଦିନ ଏ ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନ ଗୋଟିଏ ହେଉଛି ପାଇକମାଲ୍ ଆଉ ଗୋଟିଏ ହେଉଛି ପଦ୍ମପୁର ଏ ଦୁଇଟି ସ୍ଥାନରେ ଦୁଇଟି ସମ୍ବୋ ସାଧାରଣ ସଭାକୁ ସମ୍ବୋଧିତ କରିବେ ଆସନ୍ତା ଛବିଶ ତାରିଖ ଦିନ ଝାରବନ୍ଦ ବ୍ଲକ୍ରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ମୁଖପାତ୍ର ଶ୍ରୀ ସମ୍ବିତ ପାତ୍ର ଝାରବନ୍ଦ ବ୍ଲକ୍ରେ ନିର୍ବାଚନ ପ୍ରଚାର କରିବେ ବିଳାସପୁରରେ ଗୋଟିଏ ସାଧାରଣ ସଭାକୁ ସମ୍ବୋଧିତ କରିବେ ଏବଂ ପରବର୍ତ୍ତୀ ସମୟରେ କୁମେର ଏବଂ ଜଗଦଲପୁର ତିନୋଟି ସାଧାରଣ ସଭାକୁ ସମ୍ବୋଧିତ କରିବେ ଛବିଶ ତାରିଖ ଦିନ ବୈଜୟନ୍ତ ପଣ୍ଡା ଏବଂ ଆପଣଙ୍କର ସମ୍ବିତ ପାତ୍ର ଦୁଇ ଜଣ ଯାକ ରହିବେ ସେହିଭଳି ଭାବରେ ସତେଇଶ ତାରିଖ ଦିନ ଏଠିକାର ପଦ୍ମପୁରର ଯେଉଁ ମୁଖ୍ୟ ଇସ୍ୟୁ ରେଳ ବିଭାଗକୁ ନେଇ ଯେଉଁ ମିଛ ଏଠି ବିଜୁ ଜନତା ଦଳ ଲୋକମାନଙ୍କ ଆଗରେ ରଖିଥିଲା ତା'ର ସ୍ପଷ୍ଟତା ଆଣିବା ପାଇଁ ଭାରତବର୍ଷର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଚାଷମାନଙ୍କର କୃଷକମାନଙ୍କର ସମସ୍ୟା ପାଇଁ ଯେଉଁ କୁମ୍ଭୀର କାନ୍ଦଣା ଏଠି କାନ୍ଦୁଥିଲା ଦୀର୍ଘ ଦିନ ଧରିକିରି ଲୋକଙ୍କର ଯେଉଁ ଇନ୍ସୁରାନ୍ସ ପଇସା ତାକୁ ଅଟକେଇକି ରଖିଥିଲା ତାକୁ କିଭଳି ଭାବରେ ରିଲିଜ୍ କରାଗଲା ଏ ସମସ୍ତ କଥାକୁ ରଖିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଉଭୟ ମନ୍ତ୍ରୀ ଆସନ୍ତା ସତେଇଶ ତାରିଖ ଦିନ ଏ ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନ ଗୋଟିଏ ହେଉଛି ପାଇକମାଲ୍ ଆଉ ଗୋଟିଏ ହେଉଛି ପଦ୍ମପୁର ଏ ଦୁଇଟି ସ୍ଥାନ ସ୍ଥାନରେ ଦୁଇଟି ସମ୍ବୋ ସାଧାରଣ ସଭାକୁ ସମ୍ବୋଧିତ କରିବେ